ଭାଙ୍ଗିଲା ଦଣ୍ଡାଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ କେନାଲରେ 30 ଫୁଟର ଘାଇ ଆଶା ଆଶଙ୍କାରେ ଚାଷୀ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଦଣ୍ଡେମରା ଗାଁ ନିକଟରେ ଭାଙ୍ଗିଲା ଦଣ୍ଡାଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ କେନାଲରେ ସୃଷ୍ଟି ହୋଇଛି 30 ଫୁଟର ଘାଇ ଫଳରେ ଏକର ଏକର ଚାଷ ଜମିରେ ଜଳ ଓ ବାଲି ପ୍ଲାବିତ ହୋଇ ରହିଛି ଯାହାକୁ ନେଇ ଚିନ୍ତାରେ କଣ୍ଟାପାଳ ଓ ଦଣ୍ଡେମରା ଗ୍ରାମବାସୀ ଏନେଇ ଦଣ୍ଡଧାର ପ୍ରକଳ୍ପ ଅଧିକାରୀଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ ହଁ ଏଇଠି ଆଉ ରିପେୟାରିଂ କରୁନାହାନ୍ତି କ'ଣ ପାଇଁ ପୁରା କେନାଲ ସଫା କରିଥିଲେ ମଝିରେ ଯେଉଁ ଅଛି କେମିତି ଆସିଲା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।